ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର୍ ପଲିଟିକାଲ ସାଇନ୍ସର ସ୍କୋର୍ ପେପର୍ ଥ୍ରୀ ୟୁନିଟ୍ ୱାନ୍ ଦ୍ୱିତୀୟ ଥର ରହିଛି ସମାନତାର ତାତ୍ପର୍ଯ୍ୟ ଲଙ୍କସନ୍ ରହିଛି ସମାନତାର ପ୍ରକାରଭେଦ ଏକ ରହିଛି ପ୍ରାକୃତିକ ସମାନତା ପ୍ରାକୃତିକ ସମାନତା ଅର୍ଥ ହେଲା ପ୍ରକୃତି ସବୁ ମଣିଷକୁ ସମାନ ଭାବେ ସୃଷ୍ଟି କରିଛି ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ ହୋଇଥିବାରୁ ସେମାନଙ୍କର ପ୍ରକୃତି ଅଭିପ୍ରାୟ ଅନ୍ତର୍ନିହିତ ଶକ୍ତି ଓ ବିବେକ ସମାନ ଭାବରେ ସୃଷ୍ଟି ହୋଇଛି ଶାରୀରିକ ଅସମତା ଦୃଷ୍ଟିରୁ ସେମାନଙ୍କୁ ଉଚ୍ଚନୀଚ ଭାବେ ବିଚାର କରାଯିବା ଅନୁଚିତ ତେଣୁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ସହ ସମାନ ଭାବେ ବିବେଚନା କରାଯିବା ଉଚିତ୍ ଏହି ଦୃଷ୍ଟିରୁ ସବୁପ୍ରକାର ଅସମତା ମଣିଷକୃତ ଓ କୃତ୍ରିମ କିନ୍ତୁ ଏଭଳି ଚିନ୍ତାହାର ବାସ୍ତବ ସତଠାରୁ ଦୂରେ ଦୂରରେ ଥିବାରୁ ଏହା ନିରର୍ଥକ ଓ ମୂଲ୍ୟହୀନ ବୋଧ ହୁଏ ଦୁଇ ରହିଛି ନାଗରିକ ବା ଆଇନଗତ ସମାନତା नागरिक वा आइनगत समानतार निहितर्थ होला आइन आग्र समसमान ओ आइन को समान दृष्टि देखि समान सुरक्षा दोबान व्यवहार प्रदर्शन राष्ट्र आइन कि निर्ष्ट वर्ग वर्गर लोक स्वतंत्र सुविधा व सुरक्षा प्रदान गर्ष्ट आइन र शासन प्रचलित हेन आइनद्वारा निर्धारित प्रक्रिय न्याय प्रदान गरिब तिन रहेछ सामाजिक समानता समाज जाति धर्म वर्ण भाषा ଓ ବାସସ୍ଥାନ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା ସୁଯୋଗ ସାମାଜିକ ମର୍ଯ୍ୟାଦା ଓ ଅଧିକାର ପ୍ରଦାନକୁ ସାମାଜିକ ସମାନତା କୁହାଯାଏ ସାମାଜିକ ସମତା ସୁସ୍ଥ ଓ ସଭ୍ୟ ଜୀବନଯାପନ ପାଇଁ ଏକାନ୍ତ ଅପରିହାର୍ଯ୍ୟ ସାମାଜିକ ସମତାହୀନ ସମାଜରେ ବିପ୍ଳବ ଓ ବିଶୃଙ୍ଖଳା ଦେଖାଦିଏ ସମାଜରେ ଯଦି ଜାତିଭେଦ ଛୁଆଁଛୁଆଁ ମନୋଭାବ ଓ ସୁବିଧା ସୁଯୋଗ ଉପଭୋଗ କ୍ଷେତ୍ରରେ ତାରତମ୍ୟ ରହେ ତେବେ ସମାଜରେ ସାମାଜିକ ସମତା ପ୍ରତିଷ୍ଠା ହୋଇପାରେ ନାହିଁ ସେହିପରି କଳାଗରା ନୀତି ରାଷ୍ଟ ପ୍ରଥା ସାମାଜିକ ପରିବନ୍ଧୀ ଅଟେ ଚାରି ରହିଛି ରାଜନୈତିକ ସମାନତା ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଓ ବାସସ୍ଥାନ ନିର୍ବିଶେଷରେ ସବୁ ଯୋଗ୍ୟ ନାଗରିକମାନଙ୍କର ସମାନ ରାଜନୈତିକ ଅଧିକାର ଉପଭୋଗକୁ ରାଜନୈତିକ ସମାନତା କୁହାଯାଏ ସମସ୍ତ ସାବାଳକ ନାଗରିକମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବା ନିର୍ବାଚନ ପ୍ରାର୍ଥୀ ହେବା ରାଷ୍ଟ୍ରୀୟ ବ୍ୟାପାରରେ ଅଂଶଗ୍ରହଣ କରିବା ଇତ୍ୟାଦି ରାଜନୈତିକ ଅଧିକାର ପ୍ରଦାନ କରାଗଲେ ସମାଜରେ ରାଜନୈତିକ ସମତା ପ୍ରତିଷ୍ଠା ହୁଏ ବିଶେଷ ଭାବରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଏବଂ ବିଶେଷ ଭାବରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଏବଂ ଜଣେ ବ୍ୟକ୍ତିର ଗୋଟିଏ ଭୋଟ୍ ନୀତିର ପ୍ରଚଳନ ରାଜନୈତିକ ସମାନତାର ଉଦାହରଣ ରାଜନୈତିକ ସମାନତା ବିନା ଗଣତନ୍ତ୍ର ନିଶ୍ଚଳ ହୁଏ ରାଜନୈତିକ ସମାନତା ବିନା ଗଣତନ୍ତ୍ରରେ ନିଶ୍ଚଳ ହୁଏ ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ସମାନତା ଅପରିହାର୍ଯ୍ୟ ପାଞ୍ଚ ରହିଛି ଅର୍ଥନୈତିକ ସମାନତା ଅର୍ଥନୈତିକ ସମାନତାର ଅର୍ଥ ନୁହେଁ ସମସ୍ତଙ୍କ ମଧ୍ୟରେ ଅର୍ଥ ବା ଧନ ସମ୍ପତ୍ତିର ସମାନ ବିତରଣ କରାଯିବ ଏହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ ଧାରଣ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ପାଇବ ଧନ ସମ୍ପତ୍ତି ନିର୍ଦ୍ଦିଷ୍ଟ କେତେକ ଲୋକଙ୍କଠାରେ ଠୁଳ ହୋଇ ରହିବ ନାହିଁ ଧନୀ ଓ ନିର୍ଦ୍ଧନ ମଧ୍ୟରେ ତାରତମ୍ୟ ସର୍ବାଧିକ ସୀମା ପର୍ଯ୍ୟନ୍ତ ସଂକୁଚିତ ସଂକୁଚିତ କରାଯିବ ରାଷ୍ଟ ସଂକୁଚିତ କରାଯିବା ପାଇଁ ରାଷ୍ଟ୍ର ଉଦ୍ୟମ କରିବ ପ୍ରତ୍ୟେକ ବ୍ୟକ୍ତି ନିଜ କ୍ଷମତା ଅନୁସାରେ କାର୍ଯ୍ୟ କରି ନିଜର ଆବଶ୍ୟକତା ମୁତାବକ ଦ୍ରବ୍ୟ ସେବା ଲାଭ କରିବ ନିଯୁକ୍ତି ସୁବିଧା ଉଚିତ ଓ ସମାନ ମଜୁରୀ ତଥା ଅବସର ସୁଯୋଗ ସମସ୍ତଙ୍କ ପାଇଁ ଏକାନ୍ତ ସମସ୍ତଙ୍କ ପାଇଁ ଏକ ବାସ୍ତବ ପ୍ରତିଶ୍ରୁତି ହେବ ଛଅ ରହିଛି ଆନ୍ତର୍ଜାତୀୟ ସମାନତା ଆନ୍ତର୍ଜାତୀୟ ଆଇନ ଓ ସୌଜନ୍ୟ ଦୃଷ୍ଟିରୁ ସମସ୍ତ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ରର ସମାନ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଧନୀ ଦରିଦ୍ର ବଡ଼ସାନ ସବଳ ଦୁର୍ବଳ ନିର୍ବିଶେଷରେ ସମସ୍ତ ସାର୍ବଭୌମ ସମାନତା ନିୟମରେ ବନ୍ଧା ଆନ୍ତର୍ଜାତୀୟ ଆଇନ ଅନୁସାରେ ସବୁ ରାଷ୍ଟ୍ର ସମାନ ମର୍ଯ୍ୟାଦା ଅଧିକାର ସୁବିଧା ଓ ବ୍ୟବସାୟ ଲାଭ କରନ୍ତି କାହାରିକୁ ହେୟ ମାନେ କରାଯାଏ ନାହିଁ